ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ତ ଫ୍ରେଣ୍ଡସ୍ ମାନେ, ସୁଭଦ୍ରା ଯୋଜନା 8 ତାରିଖରେ ଆପଣମାନେ ପଡ଼ିବ, ଜାଣିଥିବେ। 8 ଫେବୃଆରୀରେ ଆପଣଙ୍କର ପଇସା ପଡ଼ିବ। ତ ବହୁତ ଜଣଙ୍କର କ'ଣ ହେଉଛି କି ଏ ଯେଉଁ ଲାଷ୍ଟ ପେମେଣ୍ଟ, ମାନେ ଚତୁର୍ଥ ପର୍ଯ୍ୟାୟର ଲାଷ୍ଟ ପେମେଣ୍ଟ, ତାପରେ ଆପଣଙ୍କର 8 ମାର୍ଚ୍ଚରେ ପଇସା ପଡ଼ିବ, ଯେଉଁଟାକି ସମସ୍ତେ ପାଇବେ। ସେଇଟା ଆପଣ ଜାଣିଥିବେ, ସେଦିନ ମହିଳା ଦିବସ ଅଛି ଆଉ ମହିଳା ଦିବସରେ ହିଁ ପେମେଣ୍ଟ କରିବେ ବୋଲିକି ସେମାନେ କହିଥିଲେ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଏବେ ପଡ଼ିନାହିଁ, ମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଡ଼ିନାହିଁ, ସେମାନେ କେମିତି ନିଜର ଆକାଉଣ୍ଟରେ ଡିବିଟି ଲିଙ୍କ୍ ଅଛି କି ନାହିଁ ସେଇଟା କେମିତି ଚେକ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ବଢ଼ିଆ ସେ ଜଣାଇ ଦେଉଛି, ଟିକେ ଧ୍ୟାନ ସେ ଦେଖିବେ। ତ ଆପଣ ଫ୍ରେଣ୍ଡସ୍, ଫାଷ୍ଟ ଜିନିଷ କ'ଣ କରିବେ? ଆପଣ କ୍ରୋମ୍ ଓପନ୍ କରିବେ। କ୍ରୋମ୍ ଓପନ୍ କଲା ପରେ ଆପଣ ଏଠି ଲେଖିବେ NPCI। ଏଇଟା ଲେଖିକି ଆପଣ କ'ଣ କରିବେ? ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ହିଁ ଆପଣଙ୍କର ଏଇଟା ଆସିଲା। ଦେଖନ୍ତୁ, NPCI ଲେଖା ହେଇଛି। ଏ NPCIରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଟିକେ ଓପନ୍ ହେବ ସେଇଟା, ଏମିତିକା ସାଇଟ୍ ଓପନ୍ ହେବ। ସାଇଟ୍ ଓପନ୍ ହେଲା ପରେ ଦେଖନ୍ତୁ, ଏଠି କନଜ୍ୟୁମର୍ ଗୋଟେ ଅପସନ୍ ଅଛି। ଏଇଟା ଦେଖନ୍ତୁ କନଜ୍ୟୁମର୍। ତ ଆପଣ କନଜ୍ୟୁମର୍ରେ କ୍ଲିକ୍ କରିବେ। ଓକେ, କନଜ୍ୟୁମର୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଭାରତ ଆଧାର ସିଡ଼ିଂ ଏନେବୁଲ୍ ବେସ୍, ଏଇଟା ଯେଟା ଅଛି, ଆପଣ ଏଠି କ୍ଲିକ୍ କରିବେ। ଓକେ, ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଟିକେ ପରେ ଓପନ୍ ହେବ। ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଆପଣ ଆଧାର ସିଡ଼ିଂ, ଡିସିଡ଼ିଂ, ଯଦି ଆପଣଙ୍କର ଆଧାର ଅଲଗା ଆକାଉଣ୍ଟରେ ଲିଙ୍କ୍ କରିବାକୁ ଚାହିଁଲେ ବି ଆପଣମାନେ ଏଠି କରିପାରିବେ। ଆଉ ଦେଖନ୍ତୁ, ଆକାଉଣ୍ଟ ଡିଟେଲ୍ସ ବି ପାଇଯିବେ, ଆଧାର ମ୍ୟାପ୍ ଷ୍ଟାଟସ୍। ତ ଆପଣ କ'ଣ କରିବେ? ଆଧାର ମ୍ୟାପ୍ ଷ୍ଟାଟସ୍ ଯେଉଁଟା ଏଇଟା ଅଛି, ଦେଖନ୍ତୁ, ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର ଡିଟେଲ୍ସ ଫିଲ୍ କରିବା ପାଇଁ। ତ ଏଠି ନିଜର ଆଧାର ନମ୍ବର ଦେଇଦେବେ। ଆଧାର ଡିଟେଲ୍ସ ଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର ଡିଟେଲ୍ସ ଦେଲା ପରେ ଆପଣ ଏଠି ଯେଉଁ କ୍ୟାପଚାଟା ଅଛି, ଆପଣ ସେ କ୍ୟାପଚାକୁ ଫିଲ୍ କରିବେ। ଫିଲ୍ କଲା ପରେ ଏଠି ଦେଖନ୍ତୁ, ଚେକ୍ ଷ୍ଟାଟସ୍ ଅଛି। ଆପଣ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଗୋଟେ OTP ଆସିବ, ଯେଉଁ ନମ୍ବରରେ ଆପଣଙ୍କର ଆଧାର ଲିଙ୍କ୍ ଥିବ। OTP ଦେଲା ପରେ ଆପଣ କନଫର୍ମରେ କ୍ଲିକ୍ କରିବେ। ଦେଖନ୍ତୁ, କନଫର୍ମରେ କ୍ଲିକ୍ କଲା ପରେ ଏଠି କ'ଣ ଦେଖନ୍ତୁ ଅଛି, ଏନେବୁଲ୍ ଫର୍ ଡିବିଟି। ଦେଖନ୍ତୁ, ଏନେବୁଲ୍ ଅଛି। ଯଦି ଆପଣଙ୍କର ମ୍ୟାପିଂ ନଥିବ ତ ଏଠି ଇନ୍ଆକ୍ଟିଭ୍ ଦେଖେଇବ, ହେଲା, ଇନ୍ଆକ୍ଟିଭ୍ ଦେଖିବ, ନହେଲେ ଡିଜେବୁଲ୍ ଡିବିଟି, ଏମିତି କିଛି ଅପସନ୍ ଆସିବ। ଆଉ ଦେଖନ୍ତୁ, ଏଇଟା କେଉଁ ବ୍ୟାଙ୍କରେ ଅଛି? ୟୁନିୟନ୍ ବ୍ୟାଙ୍କରେ ଅଛି। ଓକେ, ତ ଡିବିଟିଟା ଯାହା ବି କିଛି ଗଭର୍ଣ୍ଣମେଣ୍ଟ ପଇସା ପଡ଼ିବ ୟୁନିୟନ୍ ବ୍ୟାଙ୍କରେ। ମନେକର 4ଟା 5ଟା ବି ଆକାଉଣ୍ଟ ଥିବ, ତ ଆଉ କୌଣସିରେ ବି ପଡ଼ିବ ନାହିଁ, ହେଲେ ୟୁନିୟନ୍ ବ୍ୟାଙ୍କରେ ହିଁ ପଡ଼ିବ। ମାନେ ଏଠି ଯେଉଁଟା ଶୋ ହେଉଛି, ସେଠି ହିଁ ଆପଣଙ୍କର ପଇସା ପଡ଼ିବ। ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଅଛି, କେବେ ଅପଡ଼େଟ୍ କରାହେଇଥିଲା। ତାପରେ ଦେଖନ୍ତୁ, ଠିକ୍ ଅଛି ଫ୍ରେଣ୍ଡ, ତ ଏଠୁ ଆପଣମାନେ ଜାଣିଯିବେ ଯେ ଯଦି ଏନେବୁଲ୍ ଫର୍ ଡିବିଟି ଲେଖା ହେଇଛି, ମାନେ ଆପଣଙ୍କର ଆକାଉଣ୍ଟ ଆଉ ବ୍ୟାଙ୍କ ନାଁ ଶୋ କରୁଛି, ମାନେ ଆପଣ ଜାଣିବେ ଆପଣଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ୍ ଅଛି। ଓକେ, ଏମିତି ଚେକ୍ କରିବେ। ଯଦି ଆପଣଙ୍କର ନାହିଁ, ତ ଆପଣ ନୂଆ ଖାତା ଖୋଲନ୍ତୁ, ନହେଲେ ଆପଣ ବ୍ୟାଙ୍କକୁ ଯାଇକି ଲିଙ୍କ୍ କରନ୍ତୁ ବହୁତ ଶୀଘ୍ର, କାରଣ 8 ତାରିଖରେ ଆପଣଙ୍କର ପେମେଣ୍ଟ ପଡ଼ିବାର ଅଛି। ହଉ ଫ୍ରେଣ୍ଡସ୍, ଯଦି ବି କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିବେ।